ଏକ ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ଟଣାଓଟରା କରାଯାଇଥିବା ଅଭିଯୋଗ କହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଥାନାରେ ଏତଲା ପରେ ବି ଅଭିଯୁକ୍ତଙ୍କୁ ପୋଲିସ ଧରିପାରୁନାହିଁ। ଏହାର ପ୍ରତିବାଦ କରି କର୍ମଚାରୀମାନେ ଏବେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଏମିତି ପରିସ୍ଥିତି ଦେଖାଦେଇଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି କାର୍ଯ୍ୟାଳୟରେ। ଏ ଘଟଣାରେ ଧାମନଗର ଥାନା ତାଳପଦା ଗାଁର ବିକାଶ ଚନ୍ଦ୍ର ମହାନ୍ତିଙ୍କ ନାମରେ ଏନ୍ଏସି ଅଫିସର ଜଣେ ମହିଳା କର୍ମଚାରୀ ଏତଲା ଦେଇଛନ୍ତି। କୌଣସି ବିବାଦକୁ ନେଇ ବିକାଶ ନାମକ ଯୁବକ 20 ତାରିଖ ଦିନ କାର୍ଯ୍ୟାଳୟରେ ପଶି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ଗାଳିଗୁଲଜ କରିଥିଲେ। ତେବେ ମହିଳା କମ୍ୟୁନିଟି ଅର୍ଗାନାଇଜର ସୁଷମା ରାଣୀ ରାଉତ ତାଙ୍କୁ ଆକଟ କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏପରିକି ମହିଳା କର୍ମଚାରୀଙ୍କୁ ଟଣାଅଟରା କରିଥିବା ମଧ୍ୟ ଅଭିଯୋଗ କରାଯାଇଛି। ଏନେଇ ଧାମନଗର ଥାନାରେ ମହିଳା କର୍ମଚାରୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନଥିବାରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏସ୍ସି କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଚାଲିବ ବୋଲି କର୍ମଚାରୀମାନେ ଧମକ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।